ଗୋଟେ ଘଟଣା। ଆଉ ଦ୍ୱିତୀୟ ଘଟଣା ହେଉଛି, ଆଜି ଗୋଟେ କାର୍ଯ୍ୟକ୍ରମରେ ଯିବାର ସୁଯୋଗ ମିଳିଥିଲା। ସେଠିକି ରାଘବ ସମ୍ପ୍ରଦାୟର ମୁଖ୍ୟ ରାମଚନ୍ଦ୍ରଜୀ ମହାରାଜ ଆସିଥିଲେ, ମୁଖ୍ୟମନ୍ତ୍ରୀ ସେଠିକୁ ଯାଇଥିଲେ। ଆମରି ଅଞ୍ଚଳ ପାଖାପାଖି ସେ ଜାଗାରେ ମୁଖ୍ୟମନ୍ତ୍ରୀ ଆସିଥିଲେ, ଆମ ପୁରୀ ଜିଲ୍ଲାର ଏମ୍ ପି ଥିଲେ, ଆମର ମାନନୀୟ ବିଧାୟକଗଣ ଥିଲେ। ସେ ଜାଗାରେ ଆଚାର୍ଯ୍ୟ ମହାଶୟଙ୍କର, ପୀଠାଧୀଶ୍ୱର ମହାଶୟଙ୍କର, ମହାରାଜୀଙ୍କର ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଗୁରୁ ଦକ୍ଷିଣା ହିସାବରେ ସେ ମାଗିଥିଲେ ଯେ ପୁରୀରୁ ମଦ, ମାଂସ ଏବଂ ମାଛ, ଅଣ୍ଡା ଏସବୁ ବ୍ୟାନ୍ କରାଯାଉ, ପୁରୀରେ ଏସବୁ ନ ମିଳୁ। ଏଇଟା ମୋତେ ଗୁରୁ ଦକ୍ଷିଣା ଉପରେ ଦିଅ। ମୁଁ ବର୍ଷିଆନ, ମୋତେ 90 ବର୍ଷ ବୟସ ହେଲାଣି, ମୁଁ ଏଇଟା ଗୁରୁ ଦକ୍ଷିଣା ମାଗୁଛି। ମୁଖ୍ୟମନ୍ତ୍ରୀ ସେ ବିଷୟରେ ବିଚାର କରାଯିବ ଏବଂ ଜନତାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ତାଙ୍କର ସହମତି ନେବାକୁ ଚେଷ୍ଟା କରିବୁ ବୋଲି କହିଛନ୍ତି। ଏଇଟା ଦୁଇଟା ଘଟଣା ଆଜି ମୁଁ ଅଙ୍ଗେ ନିଭେଇଛି ଏବଂ ଦୁଇଟି ଯାକ ଘଟଣା ପୁରୀର ଉନ୍ନତି ପାଇଁ ହେଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଡାକରା ଆସିଛି, ଏଥର ପୁରୀ ହସିବ, ଏଇଆ ଆଶା କରୁଛି। ଜୟ ଜଗନ୍ନାଥ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମଙ୍ଗଳ ହେଉ, ଓଡ଼ିଶା ସରକାରଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।